କିଏ କହିଲା ଆମେ ସ୍ୱାଧୀନ ହେଇଗଲେ? ଯଦି ହେଇଗଲେ ତାହେଲେ କୁହନ୍ତୁ କଣ ବଦଳିଛି? ପୂର୍ବରୁ ଇଂରେଜମାନେ ଆମକୁ ଶାସନ କରୁଥିଲେ, ଆଉ ଏବେ ନିଜ ଲୋକ ନେତା ହେଇ ଆମକୁ ଶାସନ କରୁଛନ୍ତି। ଇଂରେଜମାନେ ଦେଶକୁ ଗରିବ ଦେଇଗଲେ, କିନ୍ତୁ ଆଜିର ନେତାମାନେ ଗରିବକୁ କେବଳ ସମବେଦନା ଦେଇଛନ୍ତି। ଇଂରେଜମାନେ କେବେ ଭୋଟ ମାଗିନଥିଲେ, କିନ୍ତୁ ଆଜିର ନେତାମାନେ ଭୋଟ ମାଗୁଛନ୍ତି, କହୁଛନ୍ତି ଆମକୁ ଭୋଟ ଦିଅ, ଆମେ ଆପଣଙ୍କର ଭାଗ୍ୟ ବଦଳେଇ ଦେବୁ। କିନ୍ତୁ ସତ କଥା ହଉଛି ଭାଗ୍ୟ କେବଳ ନେତାମାନଙ୍କର ହିଁ ବଦଳୁଛି। ଆଜି ବିଧାନସଭା ଓ ରାଜ୍ୟସଭା 70% ନେତା ଯାହା ପାଖରେ କିଛି ନଥିଲା, ଆଜି ତାଙ୍କ ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି। ତାଙ୍କ ପିଲାମାନେ ବିଦେଶରେ ପାଠ ପଢୁଛନ୍ତି, ଆଉ ଆପଣ ଯୋଉଠି ଥିଲେ ସେଇଠି ରହିଯାଇଛନ୍ତି। ଆଜି ବି ପିଇବା ପାଣି ପାଇଁ ଲୋକମାନଙ୍କର ଜୀବନ ଯାଉଛି। ଚିକିତ୍ସା ଅଭାବରୁ ଛୋଟ ପିଲାମାନେ ମରି ଯାଉଛନ୍ତି। ଏହାଠାରୁ ଲଜ୍ଜାଜନକ କଥା ରାଜନୀତିରେ ଆଉ କିଛି ନାହିଁ। ତା ଅଧିକରୁ ଅଧିକ ଧନୀ ହେବା ଆଉ ଗରିବରୁ ଆହୁରି ଗରିବ ହେବାର କାରଣ ଆପଣ ଯୋଉ ନେତାକୁ ଜାତି ଓ ପାର୍ଟି ଦେଖି ବାଛୁଛନ୍ତି, ସେ ନେତାର ଗୋଟିଏ ଜାତି ଥାଏ, ତାହା ହଉଛି କ୍ଷମତା। କ୍ଷମତାରୁ ମିଳୁଥିବା ଟଙ୍କା।